Hello guys, welcome back to my new channel. Ku swagat karuchi. Dekham tu, amor asak pai gana. Aku bolu khobe aku. Danda, ame siag re achi. Katlu ebe. Asak khaiba phuni seti pai. Ha dar. Aku gudare. Dekho, si pagre achi. Si pagre. Kaku achi. Taku abe katlu asok kaya apa yang tila sedih banget. Asok kenti kita kusi ocu, kita kusi ocu. Ibar dek kita kusi. Bau tuh kok. Kau hai mana? Aku muka aku ame. Pongka dua rame taku iya kurucu. Pohon tuh besi asu nai. Pongka helping re ame. Sebuda ucu. Kalau gunung pun jago, bari jago lagi. Coba clear suku mana le? Se muka gunung tila tiga suku mana? Bohong reti bo. Oh, bhai mane ebe tike ghana tike amra aku khai ba tike khai ki tapo chari urai bhai pote ochi baki ochi jete jago ochi etki urai ochi au e pote gomek sen mara ochi gomek sen puri ochi ha amar bapa bi ochi amar amar bhai amar asak dego tibe dui ta aku pai jagra ochanti ha tu ya te gekla khai bu ki Ekla. Bhai mana? Dekho ame aku ke. Ha. Ngant kau tu. Kotali kotal ja. Kina kotal ja. Rok bis kai ta lu. Bole te. Ne. Bhai de dekho. Ngant kau te. Kina kotal ne. Amor rasak pai bi tar dada dekho chol kata chulai dela ari ebe ase kodri dwara tak pis pis kar deuchi chot lo khai parbo nai kini seti mai ami dekho dekhai di tumko ta kodri saje dwara pis pis kar deuchi dekho dibe safety re khai parbo taraf jago amor bhai re dekho bata se aku khai lag jan nai sati bhai pero nua bokra ta mor pai ghar tiyar hela night re soi bata pa kenti hoche pura tasty bhai mane pura kini al babu to nai nijar ghar ta sati bhai kaal to ଆଉ ଆକୁ ଖାଇବା ଖାଇ ସାରିଲା ପରେ ଏପଟେ କାମ ରହିଛି କାମ ଟିକେ କରିଦେବା ଆଉ ଦେଖ ବାଉଣ୍ଡ୍ରି ବନାହେଇଛି ଏପଟେ ଆମର ମକା ଲାଗେ ସେପଟେ ରାସ୍ତା ଅଛି ସେଥିପାଇଁ ସେପଟେ ଗୋରୁ ଫୋରୁ ଆସିବେ ବୋଲିକରି ସେଫ୍ଟି ବନାହେଇଛି ଏଇଟା ଗାଡ଼ିର ଲାଇଫ ପରେ ବର୍ତ୍ତମାନ ଏଇଟା ଆମ ବାପାର ଶୋଇବା ଜାଗା ପୁରା ଏନ୍ତା ସେ ଆମର ଦୁହେଁରେ ଗାଡ଼ି ଆଲପାଗରେ ପୁରା ଆରାମ ମିଳିବ ହଉ ଆଗକୁ ଖାଇ ସାରିଲା ପରେ ଆଉ କଥାବାର୍ତ୍ତା ହେବା ଭାଇମାନେ ଭାଇମାନେ ଆମର ଉଡ଼ାଇବାଟା ଖତମ ହେଇଗଲା ଏଇଟା ଗୁଣ୍ଡ ବୋଲିଆଟା ଅଛି ଦେଖୁଥିବେ ସେଇଟା ଗୁଣ୍ଡ ବୋଲିଆଟା ଅଛି ମିକ୍ସ ଅଛି ସେ ଯନ୍ଦ୍ରା ଚପା ମୁସରି ବୋଲି କହିବେ ଆଉ ମୁଁ କହିପାରେ ପଙ୍ଖା ରହିଲା ମୋ ରୁମ୍କୁ ଆଉ ସଫା ସୁତୁରା କରିଦେଲି ଖାଲି ଗୁଣ୍ଡ ଏକାତି ଲାଗି ନାହିଁ ସେଥିପାଇଁ ଏବେ ଭାଇମାନେ ସରିଲା ଏବେ ସନ୍ଧ୍ୟା ହେଲାଣି ଆଉ ଏଇଟା ବି ଇଏ ଗୋଟେ ପାଖରେ ଜମା କରିଥିଲୁ ସାଇଡ୍ ସାଇଡ୍ ଝାଡ଼ୁ କରିଦେଲୁ ହେଇଗଲା ଏବେ ଯିବା ପାଣି ଗାଧୋଇବା ପାଇଁ ଖାଲି ସକାଳରୁ କଣ୍ଟିନ୍ୟୁ କାମ କରୁଛୁ ଭାଇମାନେ ଆଉ ନକଲେ ବି ହେବ ଆଉ ସେପଟେ ଆମେ ଖାଲି ଧାନ କଟା ବି ଚାଲିଛି ଖାଲି ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି ଖାଲି ଗୁଣ୍ଡ ଯାକ ଏଇଟା ମାନେ ଭାଇମାନେ ଆମେ ଏବେ ଗାଧୋଇବା ପାଇଁ ଯିବା କାହିଁକି ବୋଲେ ପୁରା ଦେଖୁଥିବେ କାଲି ସାର୍ଟ ଖୋଲି ଦେଇଛି ପୁରା ପସିନା ପୁରା ଝାମ୍ପ ହେଇଯାଇଛି ନ ଗାଧୋଇଲେ ବି ହେବ ନାହିଁ ଆଉ
ଚାଲ ଗାମସା ଏତ ଯିବି ଏବେ ଗାଧାର ପାଇଁ ଯିବି ଏବେ ହଉ ଏବାର ଜମା ଖରା ହେଲା କାଲିକୁ ଆଉ ଏବେ ବର୍ଷା ମେଘୁଆ ପାଗ କରୁଛି ଭାଇମାନେ ଦେଖୁଥିବେ ମେଘୁଆ ପାଗ ଚାଲିଛି ସେଥିପାଇଁ ଏକା ଗୋଟେ ପାଖରେ ଜମା କରିଲୁ ନହେଲେ ପତଳା କରି ରଖିଥାନ୍ତୁ ମକାକୁ ହାଇ କ'ଣ କରିବା ବର୍ଷା ହେଇଗଲେ ଆର ବେଶୀ ହଡ଼ୁଆ କଥା ହଉ ଏବେ ଜାଣିଛ ଗୋରୁ ସାଲ ଏପଟେ ଅଛି ଗୋରୁ ମୁନକି ପାଖରେ ଜମା କରି ବନ୍ଧା ହେଇଛି ଆଉ ଆମର ଅଶୋକ ଏପଟେ କାଟି ଗଲା ଏ ଅଶୋକ ହାଇ କରିଦେ ହଉ ଯିବା ଏବେ ଆମର ଭାଇ ସହିତ ଗାଧେଇବା ପାଇଁ ଭାଇମାନେ ବାଲ୍ଟିରେ ପାଣି ଥିଲା ତାକୁ ଏ ପାଖରେ ଆଖୁ ଗଛ ଅଛି ଆଉ କଲରା ଗଛ ବି ଅଛି ଏଇ କଲରା ବୁଟା ଏବେ ଦେଖ ଭାଇମାନେ କଲରା ବୁଟା ଅଛି କିଲୋ ଦେ କଲରା ବୁଟା ଅଛି ଦେଖ କଲରା ଦେଖ ଭାଇମନଗା ଗଛ ସଜନା ଗଛ ବି ଅଛି ଭାଇମାନେ ଗଛ ବି ଟିକେ ଟିକେ ଦିଆହବ ପତ୍ର ଝଡ଼ି ଯାଇଛି ଆଉ ଆକୁ ଆଜି ତ ଗୋଟେ କଟା ହେଲା ଆକୁ ଏ ପାଖରେ ଦେଖିଦେବି ଏଇଟା କଟା ହେଲା ଆଜି ଆଉ ତାର ଚଟିଆଟା ମୁଁ ବାହାରିଛି ଏଇଠି ଦୁଇଟା ଅଛି ପାଣି ଦିଆ ସରିଲା ଆଉ ସେ ନଳକୁଆରେ ବାଲ୍ଟି ଧରିକରି ଯିବ ଭାଇ ନାଇଁ ବାଲ୍ଟି ଧରିକରି ହଁ ବାଲ୍ଟି ଟାଣି ଦେଇକରି ପଳାଏ ହଁ ଭାଇ ମୁଇଁ ଯିବି ଏବେ ଝାଡ଼ା ଯିବି ଝାଡ଼ା ଯାଇକି ମାତ୍ର ଦେଖିଦେବ ଏଇଟା କାଲି ମକା ଗୁଣ୍ଡ ପୁରା ଭୁସାଟା ଏଇଟା ଆମର ଗୋବର ଖତେବା ପାଇଁ ଏଇଟା କାଲ କରିଛୁ ଆଉ ଏପଟେ ଯିବି ମୁଁ ବାଥରୁମ୍ ଯିବି ବାଥରୁମ୍ ଯାଇକି ଆମେ ଏବେ ପାଣି ଗାଧେଇବା ପାଇଁ ଯିବି ନଳକୁଅ ସେପଟେ ଅଛି ନଳକୁଅ ଭାଇ ନେଇକି ଗଲା ଏପଟେ ଯାଉଛି ପୁରା ରାସ୍ତା ସେଇ ପାଖରେ ଦେଖୁଛ ଗୋଟେ ମାଛା ବୋଲି ବନେଇଛନ୍ତି ସେଇଟା ମକା ଅଛି ସେ ପାଖରେ ବି